ଅନ୍ୟ ନାଁ ରାମେଶ୍ୱରୀ। ଚତୁର୍ଥ ଶ୍ରେଣୀ କର୍ମଚାରୀ ଝିଅଙ୍କ କମାଲ। ଓଡ଼ିଶା ପ୍ରଶାସନିକ ସେବାରେ ପାଇଲେ ସଫଳତା। ଗର୍ବିତ ଜୟପୁର, ଆନନ୍ଦିତ ପରିବାର। କଥାରେ ଅଛି, ସଂଘର୍ଷ ଯେତେ କଠିନ ହୋଇଥାଏ ସଫଳତା ବି ବେଶ ଶିଖରକୁ ଛୁଏ, ଯାହାର ଏକ ନିଚ୍ଛକ ଉଦାହରଣ ଦେଖିବାକୁ ମିଳିଛି ଜୟପୁର ସହରରେ। ଏ ହେଉଛନ୍ତି ରାମେଶ୍ୱରୀ ହିକା। ଆଜି ତାଙ୍କ ଘରେ ଖୁସିର ମାହୋଲ, ଆଉ ଖିଆ ଚାଲିଛି ମିଠା। ତେବେ ଅନେକ ଦିନର ସଂଘର୍ଷ ପରେ ଆଜି ତାଙ୍କ ଘରେ ଖୁସିର ମାହୋଲ ଅଛି। ଓଡ଼ିଶା ପ୍ରଶାସନିକ ସେବାରେ କୃତକାର୍ଯ୍ୟ ହୋଇଛନ୍ତି ରାମେଶ୍ୱରୀ। 413 ନମ୍ବର ର୍ୟାଙ୍କ ରଖି ଜୟପୁର ସହ ନିଜ ପରିବାରର ନାମ ରଖିଛନ୍ତି। ତେବେ ରାମେଶ୍ୱରୀଙ୍କ କାହାଣୀ କିଛି ଏମିତି। ପିଲାଟି ଦିନରୁ ବାପା ଆରପାରିରେ। ବାପା ପିଓ ଚାକିରି କରୁଥିବା ବେଳେ ବାପାଙ୍କ ମୃତ୍ୟୁ ହୋଇଥିଲା। ପରେ ମା ଉମା ମହେଶ୍ୱରୀଙ୍କୁ ପିଅନ ଚାକିରିଟିଏ ମିଳିଲା। ସେଥିରେ ବହୁ ଦୁଃଖ କଷ୍ଟରେ ପାଠ ପଢ଼ୁଥିଲେ ରାମେଶ୍ୱରୀ। ପାଠ ପଢ଼ିବାର ପ୍ରବଳ ଇଚ୍ଛା ରାମେଶ୍ୱରୀଙ୍କୁ ଆଜି ପ୍ରଶାସନିକ ପରୀକ୍ଷାରେ ସଫଳତା ଆଣିଦେଇଛି। ଏବେ ଲାଗୁଛି ବହୁତ ଭଲ ହିଁ ଥିଲା, ଯାହା ବି ଶିକ୍ଷା ମିଳିଛି। ଯଦି ଫାର୍ଷ୍ଟ ଟାଇମ୍ ମୁଁ କ୍ଲିୟର କରିପାରିନଥିଲି ମେନ୍ସ ଏକ୍ସାମ୍, କିନ୍ତୁ ମୁଁ ବହୁତ ଶିକ୍ଷାକୁ ପାଇଲି ଯେ କେଉଁ କେଉଁ ଜିନିଷରେ ଇମ୍ପ୍ରୁଭ୍ କରିବି, କ'ଣ ସେକେଣ୍ଡ ଟାଇମ୍ରେ କ୍ୱାଲିଫାଇ କରିପାରିଲି। ଏମିତି ସମୟ ତ ମୁଁ କହିପାରିବିନି, କିନ୍ତୁ ମୁଁ ଡେଲି ପଢ଼େ। ସବୁଆଡ଼େ ଏବେ ରାମେଶ୍ୱରୀଙ୍କ ଚର୍ଚ୍ଚା। ପିଲାଟି ଦିନରୁ ପାଠପଢ଼ା ପାଇଁ ସଂଘର୍ଷ ଜାରି ରଖିଥିବା ବେଳେ ଆଜି ସଂଘର୍ଷର ମିଳିଛି ସଫଳତା। ଯେଉଁ ଓଏସ୍ ଅଧିକାରୀଙ୍କ ନିକଟରେ ମା ଚତୁର୍ଥ କର୍ମଚାରୀ ଭାବେ କାମ କରୁଥିଲେ, ଆଜି ତାଙ୍କ ଝିଅ ପ୍ରଶାସନିକ ଅଧିକାରୀ ହେବେ। ଝିଅର ପାଠପଢ଼ା ପାଇଁ କେବେ ବି ବାଧା ଦେଇନାହାନ୍ତି ମା। ଝିଅଟି ପ୍ରଥମ କ୍ଲାସରୁ ହିଁ ଫାଷ୍ଟ ଟପର ଆମେ ଦେଖିଛୁ। ତାପରେ ଓଏସ୍ ପରୀକ୍ଷା ଦେଇଥିଲେ, ବର୍ତ୍ତମାନ ସେ ଓଏସ୍ ସିଭିଲ ସର୍ଭିସରେ କୃତକାର୍ଯ୍ୟ ହୋଇଛନ୍ତି। ଆଶା ତାଙ୍କର ଜୀବନ ମଙ୍ଗଳମୟ ହଉ। କଷ୍ଟ ପାଇଛି ତ, ହେଲେ ମଧ୍ୟ ତାର ଫଳ ଭଗବାନ ମୋତେ ଦେଇଛନ୍ତି ଆଉ। ସାଙ୍ଗସାଥି ସବୁ କିଛି, ଘର ପରିବାର ସମସ୍ତେ ଖୁସି ଅଛନ୍ତି। ହଁ, ମୁଁ ବି ବହୁତ ଗର୍ବିତ ମୋ ଝିଅକୁ ନେଇକି, ବେଶୀ ଖୁସିର କଥା ସାର। ସମସ୍ତେ ତ କହୁଛନ୍ତି ତୁ ଜୟପୁର ବ୍ଲକରେ ଅଛୁ, ତୋ ଝିଅ ବି ଜୟପୁର ବ୍ଲକ ଆସିବ। ମୁଁ କହିଲି ହଁ ଠିକ ଅଛି, ଆସୁ। ବର୍ତ୍ତମାନ ସାରା ରାଜ୍ୟରେ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି ଅନେକ ପରୀକ୍ଷାର୍ଥୀ, କିନ୍ତୁ ଅଭାବରେ ଥାଇବି ପିଲାଟି ଦିନରୁ ବାପ ଛେଉଣ୍ଡ ରାମେଶ୍ୱରୀ ଆଜି ବାପାଙ୍କ ସ୍ୱପ୍ନକୁ ପୂରଣ କରିଛି, ଯାହା ଅନେକ ଲୋକଙ୍କ ପାଇଁ ଉଦାହରଣ। ଜୟପୁରରୁ ମନୋଜ ଦାସ, ଅର୍ଗସ ନ୍ୟୁଜ।